2024 ଓଡ଼ିଶା ଦଖଲ ପାଇଁ ବିଜେପିର ରୋଡ୍ମ୍ୟାପ୍। ଦିଲ୍ଲୀରେ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ରାଜ୍ୟରେ କେନ୍ଦ୍ରୀୟ ନେତୃବୃନ୍ଦ। ବିଜେପି ସମନ୍ୱୟ ବୈଠକରେ 3 କେନ୍ଦ୍ରୀୟ ନେତା। ପ୍ରତି ବୁଥ୍ରୁ 50%ରୁ ଅଧିକ ଭୋଟ୍ ପାଇଁ ପ୍ରସ୍ତୁତ ହେବ ଯୋଜନା। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର, ଏମାନେ ଦଳର ସମନ୍ୱୟ ବୈଠକରେ ସାମିଲ ହୋଇଛନ୍ତି। ଶନିବାର ପଦାଧିକାରୀ, ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ବୈଠକ ବସିବ। ରବିବାର ସଂଯୁକ୍ତ ମୋର୍ଚ୍ଚା ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର। କହିଛନ୍ତି ବିଜେପି ସବୁବେଳେ ପ୍ରସ୍ତୁତ। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ତିଆରି ହେବ ଯୋଜନା। ଦେଶଭର ମେ ଇସି କୋଶିଶ ମେ ହେ କି ହମ 50% ସେ ଭୋଟ ହର ଜଗେ ଜ୍ୟାଦା ଲେଁ। ତୋ ପାର୍ଟି କେ କାର୍ଯ୍ୟକର୍ତ୍ତା ମନ ବନାଏଙ୍ଗେ ଔର ପାର୍ଟି ନେ ତୟ କିୟା ହେ ତୋ ନିଶ୍ଚିତ ରୂପ ସେ ଯହାଁ ଭି ହମ ଭାରତ ଜନତା ପାର୍ଟି କୁ ଜିତାନେ କା କାମ ଅଭି ସେ ତୟାରୀ କର ରହେ ହେ ଔର ଯହାଁ ଭାରତ ଜନତା ପାର୍ଟି କୁ ପ୍ରଦେଶ ମେ ଭି ଜିତାନେ କା କାମ କରେଙ୍ଗେ। 2019 ନିର୍ବାଚନରେ ରାଜ୍ୟରେ 2 ନମ୍ବରରୁ 1 ନମ୍ବର ବିରୋଧୀ ଦଳ ହୋଇଥିଲା ବିଜେପି। 2014 ପରେ 2019 ବମ୍ପର ବିଜୟ ସହ ପୁଣି ମୋଦିଙ୍କୁ ଶାସନଭାର ଦେଇଥିଲେ ଦେଶବାସୀ। ଓଡ଼ିଶାରେ ମଧ୍ୟ ବିଜେପିକୁ 8 ଲୋକସଭା ଆସନ ସହ 38.37% ଭୋଟ ମିଳିଥିଲା। ବିଜେଡ଼ିର ଭୋଟ ହାର ଥିଲା 42.76% ଏବଂ କଂଗ୍ରେସକୁ ମିଳିଥିଲା 14.73% ଭୋଟ। ବିଜେଡ଼ି ଓ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। 2019 ଏହି ଗ୍ୟାପ୍କୁ କାଟି ଆଗକୁ ବଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏଥିସହ 3 ହିନ୍ଦୀଭାଷୀ ରାଜ୍ୟରେ ଯେଉଁଭଳି ମୋଦି ଗ୍ୟାରେଣ୍ଟି ବଳରେ ବୃହତ ବିଜୟ ହାସଲ କଲା ବିଜେପି, ଓଡ଼ିଶାରେ ମଧ୍ୟ ମୋଦି ଗ୍ୟାରେଣ୍ଟି ଭରସାରେ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି ଦଳ। 23 ବର୍ଷ ଧରିକରି ଏଠି ବିଫଳ ହୋଇଥିବା ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ସେ କାର୍ଯ୍ୟକ୍ରମ ରଖିଛି। 2024 ଓଡ଼ିଶାବାସୀ ତାର ଜବାବ ଦେବେ ଆଉ ଭାରତୀୟ ଜନତା ପାର୍ଟି ଏଠି ଆଶୀର୍ବାଦ ପାଇବ ଏବଂ ସରକାର କରିବ। 3 ରାଜ୍ୟରେ ବମ୍ପର ବିଜୟ ପରେ ଏବେ ଜୋସ୍ରେ ଭରପୁର ବିଜେପି। କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କର ଫୋକସ ଏବେ ଓଡ଼ିଶା ବିଜେପି ସଂଗଠନ ଉପରେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।